ନମସ୍କାର। ଆଜି ଆମେ ଶିଖିବା ଓଡ଼ିଶା ପ୍ରସିଦ୍ଧ ଦହିବରା, ଆଳୁଦମ, ଘୁଗୁନି। ଚାଲନ୍ତୁ ଶିଖିବା। ପ୍ରଥମେ ବିରିକୁ ବାଟି ନେବା। ଆଳୁଦମ ଓ ଘୁଗୁନି ପାଇଁ ଏକା ସାଙ୍ଗରେ ମସଲା କଷିବା। ମସଲାଟିକୁ ଭଲ ଭାବରେ କଷିବା। ତେବେ ତେଲ ଗରମ କରି ସେଥିରେ ବିରି ବଟାକୁ ଛୋଟ ଛୋଟ ସାଇଜ୍ କରି ପକାଇବା। ଏଥିପାଇଁ ତେଲଟି ଭଲରେ ଗରମ ହେବା ଦରକାର। ମିଡ଼ିୟମ୍ ଟୁ ହାଇରେ ବରା ଛାଣିବେ। ବରାଟାକୁ ଓଲଟ ପାଲଟ କରି ଯେତେବେଳେ ବରାଟି ହେଇଯିବ, ସେତେବେଳେ ଆମେ ଗରମ ପାଣିରେ ପକାଇଦେବା। ତାପରେ ଦହି ନେବା, ଦହି ପାଣି ପ୍ରସ୍ତୁତ କରିବା। ଦହିରେ କିଛି ଲୁଣ ଓ ପାଣି ଦେବା, ଗୋଳେଇ ନେବା। ସେଥିରେ ଟେଷ୍ଟ ମୁତାବକ ଲୁଣ ଦେବା। ଭଲ ଭାବରେ ଫେଣ୍ଟି ନେବେ। ସେଥିରେ ଧନିଆ ପତ୍ର ଦେବା, ଜିରା ଗୁଣ୍ଡ ଅଳ୍ପ ଦେବା। ଦେଖୁଥିବେ, ମଟର ସିଝେଇ ନେଇଛି। ବର୍ତ୍ତମାନ ଆମେ ଛୁଙ୍କ ପାଇଁ ପ୍ରସ୍ତୁତ କରିବା। ଛୁଙ୍କ ପ୍ୟାନ୍ରେ କିଛି ତେଲ ଦେବା, ସୋରିଷ ଦେବା, ଶୁଖିଲା ଲଙ୍କା, ଅଦା କଟା ଏବଂ ଭେରସୁଙ୍ଗା ପତ୍ର ଦେଇ ଗୋଟେ ଭଲ ଛୁଙ୍କ ଦେବା। ଛୁଙ୍କଟି ହେଇଗଲା ପରେ ତାକୁ ଦହି ପାଣିରେ ମିଶାଇ ଦେବା। ବର୍ତ୍ତମାନ ପାଣିରେ ଯେଉଁ ବରା ଗୁଡ଼ା ଥିଲା, ତାକୁ ଚିପୁଡ଼ିକି ଦହି ପାଣିରେ ପକାଇଦେବା। ଦେଖନ୍ତୁ, ମୋର ଦହିବରା ହେଇଗଲା। ବର୍ତ୍ତମାନ ଯେଉଁ ମସଲା କଷୁଥିଲେ, ସେଇ ମସଲାରୁ ଅଳ୍ପ କାଢ଼ି ମଟର ସିଝାରେ ପକାଇଦେବା ଏବଂ ତାକୁ 5ରୁ 10 ମିନିଟ୍ ସ୍ଲୋ ଆଞ୍ଚରେ ଆମେ ଫୁଟିବାକୁ ଦେବା। ତାପରେ ବାକି ଯେଉଁ ମସଲା, ସେଥିରେ ଆଳୁକୁ କାଟି ଭଲ ଭାବରେ କଷିବା। ଆଳୁଟାକୁ ଆଗୁଆ ସିଝେଇ ଦେଇଥିବେ। ଭଲ ଭାବରେ କଷି ସେଥିରେ ପାଣି ଅଳ୍ପ ଦେବା। ଅଳ୍ପ ଦେଇ କିଛି ଗରମ ମସଲା ଦେଇ ତାକୁ ବାହାର କରିଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଦହିବରା, ଆଳୁଦମ ଓ ଘୁଗୁନି। 30 ମିନିଟ୍ ଭିତରେ ଆପଣ ଶୀଘ୍ର ଶୀଘ୍ର ପ୍ରସ୍ତୁତ କରି